ଅଧିକ ଏୟାରମାସ୍ କଲେ ଏଠି ହାଇ ପ୍ରେସର ରହୁଛି, ଯେଉଁଠି ସାଇକ୍ଲୋନ୍ ଥିଲା ଲୋ ଏୟାରମାସ୍ ମଧ୍ୟ ଲୋ ପ୍ରେସର ରହୁଛି, ସେଠିକି ସମାନତା ଆଣିବା ପାଇଁ ପବନ ଆସିଲା, ପବନ ଡିଫରେଣ୍ଟ ଡାଇରେକ୍ସନ ହେଲା। ବର୍ତ୍ତମାନ ଆମର ଉତ୍ତର ପଶ୍ଚିମ ଭାରତରେ ବି ଥଣ୍ଡା ରହୁଛି, ଉତ୍ତର ଭାରତରେ ବି ଥଣ୍ଡା ରହୁଛି, ହିମାଳୟ ପ୍ରମାଣ ସେଠୁ ବି ପବନ ଆସିଲା, ଥଣ୍ଡା ଏବଂ ଶୁଷ୍କ ପବନ। ତାପରେ ଏପଟରେ ବି ଆପଣଙ୍କର ଦକ୍ଷିଣ ଓଡ଼ିଶା ପଟରୁ ବି ଯେଉଁଟା ରହୁଛି ଏ ସାଇଡ଼ରୁ ବି କିଛି ଡ୍ରାଇ ଏୟାର ଆସିଲା, ସେ ଡ୍ରାଇ ଏୟାର ଯାହାଫଳରେ ସାଇକ୍ଲୋନର ଯେଉଁ ତୀବ୍ରତା ଥିଲା ସିଏ କିଛି ମାତ୍ରାରେ ମାନେ ୱିକେନ୍ ହୋଇଗଲା, ୱିକେନ୍ ହୋଇକରି ପୁଣି ଫର୍ଦର ଇଣ୍ଟେନ୍ସିଫାଇ ହୋଇକରି ଆପଣଙ୍କ ଯେଉଁଟାକି କ୍ରସ୍ କଲା। ମେନ୍ କାରଣ ହେଲା ଯେଉଁ ଡ୍ରାଇ ଏୟାର ଆସିଲା ସେ ଡ୍ରାଇ ଏୟାର ହିଁ ତାକୁ ଦୁର୍ବଳ କରିବା ପାଇଁ ସପୋର୍ଟ କରେଇଲା, ଆଉ ସପୋର୍ଟ କରିଲା। କିନ୍ତୁ ସେତେବେଳେ ସମୁଦ୍ର ଭିତରେ କିଛି ଡିଷ୍ଟାନ୍ସ ଥିଲା, ଆରାଉଣ୍ଡ 60 କିଲୋମିଟର ବା 180 କିଲୋମିଟର ପାରାଦ୍ୱୀପଠାରୁ ଦକ୍ଷିଣ ପୂର୍ବରେ ଥିଲା, ସେହି ସମୟରେ ତା'ର ଇଏ ପ୍ରୋବ୍ଲେମ୍ ଥିଲା। ତାପରେ ସେ ଫର୍ଦର ଯେଉଁ ମୁଭମେଣ୍ଟ କଲା ସମୁଦ୍ର ଭିତରେ ସେ ଗ୍ରାଜୁଆଲି ପୁଣି ଫର୍ଦର ଇଣ୍ଟେନ୍ସିଫାଇ ହୋଇକରି ଯେଉଁଟାକି ଆପଣଙ୍କର ସିଭିୟର ସାଇକ୍ଲୋନ୍ ଟର୍ମରେ କ୍ରସ୍ କଲା, ଯେଉଁଟା କହୁଛନ୍ତି ଆମର ଭିତରକନିକା ବା ରାଜନଗର ଏରିଆରେ କ୍ରସ୍ କଲା। ନା ସେଟା ଆଗରୁ ବି ଆପଣଙ୍କୁ ଇନଫର୍ମେସନ୍ ଥିଲା ଯେ ସାଇକ୍ଲୋନ୍ଟା କ୍ରସ୍ କଲା ପରେ ବାୟୁମଣ୍ଡଳ ଉପରିଭାଗ ଗୋଟେ ଯେଉଁଟାକୁ କହୁଛନ୍ତି ଆପଣ ବ୍ଲକିଂ ହାଇ, ହାଇ ପ୍ରେସର ରହୁଥିଲା, ତାକୁ ବ୍ଲକିଂ ହାଇ ବୋଲି କହୁଛନ୍ତି, ଆଣ୍ଟି ସାଇକ୍ଲୋନ୍ ବି କହିପାରନ୍ତି, ସେଟା ରହୁଥିଲା। ସିଏ ସାଧାରଣତଃ ତାକୁ ତଳକୁ ଟାଣିବାର ଥିଲା, ଯେଉଁଟାକି ଡାଉନୱାର୍ଡ ମୁଭମେଣ୍ଟ ବୋଲି କହୁଥିଲେ, ଦକ୍ଷିଣ ପଶ୍ଚିମ ମୁଭମେଣ୍ଟ। ସେଠି କିଛି ଦୂର ଗଲା ପରେ ସାଇକ୍ଲୋନ୍ କ୍ରସ୍ କଲା ପରେ ଆପଣଙ୍କର ଭଦ୍ରକ ବା କେଉଁଝର ବର୍ଡ଼ର ପାଖରୁ ସେ ପୁଣି ଫର୍ଦର ତଳୁ ଖସିବାର ସମ୍ଭାବନା ଥିଲା, ସେଇ ଯେଉଁ ଖସିବାର ଥିଲା କହୁଥିଲେ, ସେଇ ଯେଉଁ ସିଷ୍ଟମ୍ ଥିଲା ବ୍ଲକିଂ ଆଇ ସିଏ ପ୍ରୋଟେକ୍ଟ କଲା ତାକୁ ଭିତରୁ ପୁରେଇ ଦେବା ପାଇଁ, ଯାହାଫଳରେ ସାଇକ୍ଲୋନ୍ ଅଧିକ ସମୟ। ଯଦି ଆପଣ କ୍ଲାଉଡ଼ ମାସ୍ଟାକୁ ଦେଖୁଥିବେ, କାଲି ସକାଳୁ କ୍ଲାଉଡ଼ ମାସ୍ ବା ଥିଲା ଯେଉଁ ଜାଗାରେ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ସେମ୍ ଜାଗାରେ ରହିଲା, କିନ୍ତୁ ଏତେ ଆଉ ଘନୀଭୂତ ପ୍ରକ୍ରିୟା କରାଇପାରିଲାନି ନା ତାକୁ ଫର୍ଦର ଆଗକୁ ମୁଭ୍ କରିଲାନି, ଯାହାଫଳରେ କି ବର୍ଷାର ପରିମାଣ ଏତେ ହେଲାନି, ଯାହା ଉପକୂଳ ପାର୍ଟରେ ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବଳା ବର୍ଷା ହୋଇଥିଲା, ଯାହା ଆଜି କ୍ରସ୍ କଲା ପରେ ଯାଇକି ବର୍ଷାର ପରିମାଣ ବଢ଼ିଲା। ନା ସେଇଟା ଯେଉଁଟା ଥିଲା ସେଇଟା ଆପଣଙ୍କର ଇଏ ଥିଲା, କାରଣ ଆଗରୁ ବି ବୋଧେ ଫୋରକାଷ୍ଟ ଥିଲା ବୋଧେ ଯେ ସେଇଟା କିଛି ଦୂର ଡିଷ୍ଟାନ୍ସ ଗଲା ପରେ ପୁଣି ତଳକୁ ମାଡ଼େ, ଯାହାକି ସବୁ ବାଇଟରୁ ଶୁଣୁଥିଲି ଯେ ସେମାନେ କହୁଥିଲେ ଢେଙ୍କାନାଳ ଅନୁଗୁଳ ଦେଇଯିବ ବୋଲି କହୁଥିଲେ, ଢେଙ୍କାନାଳ ଅନୁଯିବ ଅର୍ଥ ସେ ତଳୁ ଖସିବ, କାରଣ ସାଧାରଣତଃ ସାଇକ୍ଲୋନ୍ଟା ଉପରୁ ଯାଇଥାଏ, ଯେଉଁ ଗତିରେ ଯାଇଥାଏ ଉତ୍ତର ପଶ୍ଚିମ ମାନେ ସେ ଆପଣଙ୍କର ଭଦ୍ରକ କେଉଁଝର ହେଇକରି ଝାଡ଼ଖଣ୍ଡ ଯିବା କଥା, କିନ୍ତୁ ଯେତେବେଳେ ମାନେ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ୍ ଥିଲା, କାରଣ ନ୍ୟୁଜ୍ରେ ମୁଁ ତ ଶୁଣିଛି ସେମାନେ କହୁଥିଲେ ଅନୁଗୁଳ ଢେଙ୍କାନାଳ ଦେଇଯିବ। ବର୍ଷା ସେହିପରି ହେଲାନି, କାରଣ ମୁଁ ଯେମିତି କହୁଛି ଆପଣ ସେଇଟା ଆଫ୍ଟରନୁନ୍ର ଏଇଟା ଇନ୍ସିଡେଣ୍ଟ, ସିଏ ତାପରେ ସିଷ୍ଟମ୍ଟା ମାନେ ଆଉ ଯେତିକି ଏନର୍ଜେଟିକ୍ ଥିଲା ସେ ଆଉ ଏନର୍ଜେଟିକ୍ ରହିଲାନି, ନ ରହିଲା ପରେ ଯେତେବେଳେ ବହୁତ ସମୟ ରହିଲା ସମୁଦ୍ରରେ ସେଥିପାଇଁ ସେ ଘନୀଭୂତ ପ୍ରକ୍ରିୟା ତା'ର ମେଣ୍ଟେନ୍ କରି ରଖିଲା, ସିଭିୟର ସାଇକ୍ଲୋନ୍ରେ କ୍ରସ୍ କଲା। କିନ୍ତୁ ଯେଉଁ ଡ୍ରାଇ ଏୟାର ଆସିଲା ମାନେ ଶୁଷ୍କ ପବନ ଯେଉଁ ଜଳୀୟ ବାଷ୍ପ, କାରଣ ସାଇକ୍ଲୋନ୍କୁ ଘନୀଭୂତ ମେଣ୍ଟେନ୍ କରିବାକୁ ଜଳୀୟ ବାଷ୍ପ ଦରକାର, କାରଣ ଜଳୀୟ ବାଷ୍ପଟା ହିଁ ବାୟୁମଣ୍ଡଳ ଉପରିଭାଗ ଗଲେ ସେଇଟା କଣ୍ଡେନ୍ସେସନ୍ ହେଇକି ସେଥିରୁ ଲାଟେଣ୍ଟିଟି ବାହାରେ ସେଇଟା ଅଟୋମେଟିକ୍ ପାଣିଟାକୁ ଗରମ କରେ, ଯାହାଫଳରେ କି ଆପଣଙ୍କର ସାଇକ୍ଲୋନ୍ର ଯେଉଁ ଇଣ୍ଟେନ୍ସିଟି ସେଇଟା ମେଣ୍ଟେନ୍ ହୋଇଚାଲେ। ଯଦି କୌଣସି କାରଣରୁ ଜଳୀୟ ବାଷ୍ପ କମିଯିବ କିମ୍ବା ବାୟୁମଣ୍ଡଳ ଉପରିଭାଗରେ ଆଉଟ୍ଫ୍ଲୋ ଷ୍ଟ୍ରଙ୍ଗ୍ ନ ରହିବ, ତାହେଲେ ଲାଟେଣ୍ଟିଟି ଆଉ ଏତେ ପରିମାଣରେ ଆଭେଲେବୁଲ୍ ହେବନି, ଯେଉଁ ସମୁଦ୍ରର ଯେଉଁ ତାପମାନ ସେ କମିଯିବ, କମିଗଲେ ପ୍ରେସର ବଢ଼ିଯିବ, ପ୍ରେସର ବଢ଼ିଗଲେ ସାଇକ୍ଲୋନ୍ ଦୁର୍ବଳ ହୋଇଯିବ, ତାର ସେହି ପ୍ରକାର ଟେଣ୍ଡେନ୍ସି ରହିଲା ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।